ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆଜି ମୋ ଫ୍ୟାମିଲି ଭିତରେ ବହୁତ ପରିଶାନ ଥିଲି। ଗାଇସ୍, ଦେଖିପାରୁଥିବେ ଆଜି ବର୍ତ୍ତମାନ ମୁଁ ଆସି ମୋ ଫ୍ୟାମିଲି, ମୋ ମିସେସ୍ ଏତେ ଭଲ ପାଉଥିଲି। ମୁଁ ଆଜି ବହୁତ ଭାବିଲି ଗାଇସ୍, ଆଉ ଲାଇଫରେ ଏତେ କଷ୍ଟ ମୁଁ ଭାବି ନଥିଲି। ସେଥିପାଇଁ ଆଜି ଗାଇସ୍, ଆଜି ମୁଁ ଏଇଟା କରୁଛି ଭାଇ। ଆଉ ଲାଇଫରେ କେବେ ଆଉ ମୋ ଭିଡ଼ିଓ ଆସିପାରୁନି ଗାଇସ୍। ହ୍ୟାଲୋ, ଦେଖିପାରୁଥିବେ ଆଜି, ଦେଖନ୍ତୁ ଗାଇସ୍। ଆଃ। ଦେଖିପାରୁଥିବେ ଗାଇସ୍। ଆଃ। ଭାଇ ଜଣଙ୍କର ମ୍ୟାଟର କଣ ଅବଶ୍ୟ ମୁଁ ଜାଣିନି, କିନ୍ତୁ ସୋସିଆଲ ମିଡିଆରେ ଗୋଟେ ସେ ପୋଷ୍ଟ କରିଛନ୍ତି, ଭାଇରାଲ କରିଛନ୍ତି। ପାରିବାରିକ କିଛି କଳହକୁ ନେଇକି ସେ ବହୁତ ମାନସିକ ଚାପରେ ଅଛନ୍ତି, ଯାହା ଫଳରେ ସେ ଗୋଟେ ସାପକୁ ଆଣିକି ନିଜ ହାତରେ ଦଂଶନ କରୁଛନ୍ତି। ଆରେ ଭାଇ, ଏତିକି କହିବି, ଏ ଯୋଉ ଜୀବନଟା ମିଳିଛି ନା, ବହୁତ କଷ୍ଟରେ ମିଳିଛି। ମଣିଷ ଜୀବନ ଖାସ କରିକି। ଦେଖନ୍ତୁ ଗାଇସ୍। ନିଜ ଜୀବନକୁ କାହିଁକି ଏମିତି ନଷ୍ଟ କରିଦଉଛ? ମଣିଷ ଜୀବନରେ ସୁଖ, ଶାନ୍ତି, ଝଗଡ଼ା ଇଏ ତ ଲାଗି ରହିଛି, ଇଏ ତ ଛୋଟ ନିତିଦିନିଆ କଥା। କିନ୍ତୁ ତା ଫଳରେ ତା ଅର୍ଥ ନୁହେଁ ଯେ ଆମେ ନିଜ ଜୀବନକୁ ହିଁ ନଷ୍ଟ କରିଦବା। ଭଗବାନ କରନ୍ତୁ ତମକୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ।